ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଟିକ୍ନିକ୍ ଖବର ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆପଣମାନେ ସୋମବାର ଏପିସୋଡ଼ରେ ମାୟା ସିରିଏଲ୍ରେ ଦେଖୁଥିଲେ କି କେମିତି ରୁଦ୍ରି ସେ ପୋଥିକୁ ଖୋଜିବା ପାଇଁ ସେ ମନ୍ଦିର ଭିତରକୁ ଯାଇଛି, ହେଲେ ସେ ବାହାରେ ଶିବାୟକୁ ଜଗେଇକି ଯାଇଛି କି କେହି ଯେମିତି ସେ ମନ୍ଦିର ଭିତରକୁ ପ୍ରବେଶ ନ କରିପାରୁ। ଠିକ୍ ସେତିକି ବେଳେ ପୁରୁଷ ଡାହାଣୀ ଜାଣି ଯାଇଥିଲା କି କିଏ ସେ ପୋଥିକୁ ଚୋରି କରିବାକୁ ଯାଉଛି ବୋଲି। ହେଲେ ଆପଣମାନେ ଜାଣିଥିବେ କି ସେମିତି ହେଲେ ପୁରୁଷ ଡାହାଣୀର ଜୀବନ ନାଟିକାର ରହସ୍ୟ ଏବଂ ପୁରୁଷ ଡାହାଣୀର ମୃତ୍ୟୁର ରହସ୍ୟ ସମସ୍ତେ ଜାଣିପାରିବେ। ସେଥିପାଇଁ ପୁରୁଷ ଡାହାଣୀ ବି ନିଜକୁ ବଞ୍ଚେଇବାକୁ ସେ ପୋଥି ପାଖକୁ ଆସିଛି। ସେ ଭାବିଛି କି ରୁଦ୍ରି ହୁଏତ ସେ ପୋଥିକୁ ନଷ୍ଟ କରିବାକୁ ଆସିଛି। ଠିକ୍ ସେତିକି ବେଳେ ଆପଣମାନେ ଦେଖିଥିବେ କି ରୁଦ୍ରି ଖୋଜି ଖୋଜି ସେ ପୋଥିକୁ ପାଇପାରି ନାହିଁ, ହେଲେ ସେ ଶିବଶମ୍ଭୁଙ୍କୁ ପ୍ରାର୍ଥନା କରିଛି। ପ୍ରାର୍ଥନା ବଳରେ ସେ ଗୋଟେ ବାକ୍ସ ପାଇଛି ଏବଂ ବାକ୍ସ ଭିତରେ ଗୋଟେ ପୋଥିକୁ ପାଇଛି। ସେ ପୋଥିରେ ଡାହାଣୀ ମୃତ୍ୟୁର ରହସ୍ୟ ଲେଖା ହୋଇଛି ଏବଂ ରୁଦ୍ରି ତାକୁ ଦେଖି ବହୁତ ଖୁସି ହୋଇଯାଇଛି। ସେପଟେ ଶିବାୟକୁ ବାହାରେ ଜଗେଇକି ରୁଦ୍ରି ତା ଭିତରକୁ ଆସିଛି। ତେବେ ଶିବାୟକୁ ଆସି ସେ ପୁରୁଷ ଡାହାଣୀ ଶିବାୟ ସହ ଲଢ଼େଇ କରିଛି, କିନ୍ତୁ ଶିବାୟ ସେ ପୁରୁଷ ଡାହାଣୀକୁ ନିଜ ଶକ୍ତି ବଳରେ ପାରିନାହିଁ। ପୁରୁଷ ଡାହାଣୀ ନିଜ ଶକ୍ତି ବଳରେ ଶିବାୟକୁ ବେହୋସ କରିଦେଇଛି। ତା ଭିତରକୁ, ମନ୍ଦିର ଭିତରକୁ ପଶିବାକୁ ତାପରେ ସେ ସକ୍ଷମ ହୋଇଛି। ହେଲେ ସେ ମନ୍ଦିର ଭିତରକୁ ପଶି ଦେଖିଛି କି ରୁଦ୍ରି ଠିକ୍ ଟାଇମ୍ରେ ସେ ପୋଥିରୁ ପୁରୁଷ ଡାହାଣୀର ଜୀବନ ନାଟିକାର ରହସ୍ୟ ପଢ଼ୁଥିବା ବେଳେ ସେ ପୋଥିକୁ ତା ହାତରୁ ପୋଥିକୁ କାଢ଼ି ନେଇଯାଇଛି। ହେଲେ ଆପଣମାନେ ଦେଖିଥିବେ, ସେ ପୋଥି ଛିଟିକି ପଡ଼ିଛି ଗୋଟିଏ ନିଆଁ ପାଖକୁ, ଦୀପ ଜଳୁଥିବା ନିଆଁ ପାଖକୁ। ହେଲେ ରୁଦ୍ରି ଏବେ କ'ଣ କରିବ? ରୁଦ୍ରି କ'ଣ ସେ ପୋଥିରେ ଥିବା ରହସ୍ୟ ତ ଏ ପର୍ଯ୍ୟନ୍ତ ଜାଣିପାରି ନାହିଁ। ସେ କ'ଣ ଆଗକୁ ଶିବଶମ୍ଭୁଙ୍କ କୃପାରୁ ସେ ପୋଥିରେ ଥିବା ରହସ୍ୟକୁ ଖୋଜି ପାଇବ, ନା ସେ ରହସ୍ୟ ରହସ୍ୟ ହେଇ ରହିଯିବ? ଆପଣମାନେ ଦେଖିବେ ଆଗାମୀ ଏପିସୋଡ଼ରେ। ଆପଣମାନେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।